ନମସ୍କାର, ମୁଁ ବିଦୁର ମଲ୍ଲିକ, ନସି ଅଫିସର, ଏସସିବି କଟକ। ଆଜି ଆମେ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ କହିଲେ କ'ଣ, ବ୍ରେନ୍ ଷ୍ଟ୍ରୋକ୍ କେମିତି ହୋଇଥାଏ, ବ୍ରେନ୍ ଷ୍ଟ୍ରୋକ୍ର ପ୍ରଥମ ଲକ୍ଷଣ କ'ଣ। ବ୍ରେନ୍ ଷ୍ଟ୍ରୋକ୍ ଏକ ଏମର୍ଜେନ୍ସି କଣ୍ଡିସନ୍ ହୋଇଥିବାରୁ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ କ'ଣ। ପ୍ରଥମେ ଆମେ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ କ'ଣ। ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଯେତେବେଳେ ବ୍ରେନ୍ରେ ଆପଣଙ୍କର ବ୍ଲଡ଼ ସପ୍ଲାଏ କି ଅକ୍ସିଜେନ୍ ସପ୍ଲାଏ ହଠାତ୍ ବନ୍ଦ ହୋଇଯାଏ। ବନ୍ଦ ହେବା କାରଣରୁ ବ୍ରେନ୍ରେ ଥିବା ସେଲ୍ ମରିଯାଆନ୍ତି। ମରିଯିବା କାରଣରୁ ଶରୀରର କିଛି ଅଙ୍ଗ ଅଚଳ ହେଇଯାଏ, କାମ କରିବା ବନ୍ଦ କରିଦିଏ। ତାକୁ ଆମେ କହିଥାଉ ବ୍ରେନ୍ ଷ୍ଟ୍ରୋକ୍। ବ୍ରେନ୍ ଷ୍ଟ୍ରୋକ୍ ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ହେଉଛି ଇସେମିକ୍ ବ୍ରେନ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ହେମୋରେଜିକ୍ ବ୍ରେନ୍ ଷ୍ଟ୍ରୋକ୍। ଇସେମିକ୍ ବ୍ରେନ୍ ଷ୍ଟ୍ରୋକ୍ କହିଲେ ବ୍ରେନ୍ ଥିବା ଶିରାରେ ବ୍ଲଡ଼ କ୍ଲଟ୍ ହେଇଥିବା, କ୍ଲଟ୍ ହେବା କାରଣରୁ ସେଥିରେ ଅକ୍ସିଜେନ୍ କି ବ୍ଲଡ଼ ପହଞ୍ଚି ପାରିନଥିବାରୁ ସେଥିରେ ମଧ୍ୟ ଇସେମିକ୍ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ହେମୋରେଜିକ୍ ବ୍ରେନ୍ ଷ୍ଟ୍ରୋକ୍ କହିଲେ କ'ଣ? ହେମୋରେଜିକ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା ଯେତେବେଳେ ବ୍ରେନ୍ରେ ଥିବା ଭେନ୍ ଫାଟିଯାଏ। ଫାଟିଯିବା କାରଣରୁ ଯେଉଁ ବ୍ଲଡ଼ ବ୍ଲିଡ଼ିଂ ହୋଇଥାଏ, ହେମୋରେଜିକ୍ ବ୍ଲଡ଼ ଷ୍ଟ୍ରୋକ୍ କହିଥାଉ। ଚାଲନ୍ତୁ ଜାଣିବା କାହିଁକି ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ, ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ। ବ୍ରେନ୍ ଷ୍ଟ୍ରୋକ୍ର ମୁଖ୍ୟ କାରଣ ଏବଂ ପ୍ରଥମ କାରଣ ହେଉଛି ହାଇ ବ୍ଲଡ଼ ପ୍ରେସର। ଯେଉଁ ଲୋକଙ୍କର ଅଧିକ ମାତ୍ରାରେ ବ୍ଲଡ଼ ପ୍ରେସର ରହୁଛି, ଯାହାର ନର୍ମାଲ ବ୍ଲଡ଼ ପ୍ରେସର ଅଧିକ ରହୁଛି, ମନେକର ନର୍ମାଲ ବ୍ଲଡ଼ ପ୍ରେସର 120/80, ଯଦି 120/80 mg per mercury, ଯଦି ଏହାରୁ ଅଧିକ ବ୍ଲଡ଼ ପ୍ରେସର ରହୁଛି ଗୋଟେ ଲୋକଙ୍କ ଶରୀରରେ, ତାହେଲେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ଗୋଟେ ହାଇ କୋଲେଷ୍ଟ୍ରୋଲ, ଯେଉଁ ବ୍ୟକ୍ତିଙ୍କ ମଣିଷ ଶରୀରରେ କି ବ୍ଲଡ଼ରେ ଅଧିକ ମାତ୍ରାରେ କୋଲେଷ୍ଟ୍ରୋଲ ଲେବଲ ରହିଥାଏ, ତାକୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ଯେଉଁ ଲୋକ, ଯେଉଁ ମଣିଷ ଅଧିକ ମୋଟା ଅଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ସ୍ମୋକିଂ, ଆଲକୋହଲ ଡ୍ରିଙ୍କିଂ, ଯେଉଁ ଲୋକ ଅଧିକ ଧୂମପାନ କରୁଛନ୍ତି କି ମଦ୍ୟପାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ଡାଇବେଟିସ୍, ଯେଉଁ ଲୋକକୁ ଡାଇବେଟିସ୍ ଅଛି, ସୁଗାର ଲେବଲ ଅଧିକ ଅଛି, ମଧୁମେହ ରୋଗ ଅଛି, ସେମାନଙ୍କୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ଯେଉଁ ଲୋକ ଲାଇଫ୍ ଷ୍ଟାଇଲ, ମନେକର ଲାଇଫ୍ ଷ୍ଟାଇଲ ଯାହାର ବହୁତ ହାଇ ଅଛି, ମନେକର ଆମେ ଆଜିକାଲି ଲୋକଙ୍କୁ ଦେଖୁଛୁ, ୟଙ୍ଗ ଏଜ୍ ଯୁବପିଢ଼ିମାନଙ୍କୁ ଅଧିକ ମାତ୍ରାରେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଲାଇଫ୍ ଷ୍ଟାଇଲ। ଯୁବପିଢ଼ିମାନେ, ଲୋକମାନେ ବାହାର ଖାଦ୍ୟ ଖାଇବା, ଜଙ୍କ ଫୁଡ଼ ଖାଇବା, ଫାଷ୍ଟ ଫୁଡ଼ ଖାଇବା, ତା ସହିତ ଡ୍ରିଙ୍କିଂ କରିବା, ମଦ୍ୟପାନ କରିବା, ଧୂମପାନ କରିବା, ତା ସହିତ ଷ୍ଟ୍ରେସ୍, ଟେନସନ୍, ଇମୋସନ୍, ଏସବୁ ଫ୍ୟାକ୍ଟର ଗୁଡ଼ିକ ମଧ୍ୟ ଗୋଟିଏ ଯୁବପିଢ଼ିମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ର ମୁଖ୍ୟ କାରଣ। ସେମିତି ହେଲା ହେଉଛି ଆପଣ ନୋ ଏକ୍ସରସାଇଜ, କୌଣସି ଆପଣ ବ୍ୟାୟାମ କରୁନାହାନ୍ତି, କୌଣସି ଏକ୍ସରସାଇଜ କରୁନାହାନ୍ତି କି କୌଣସି କାମ କରୁନାହାନ୍ତି, ଫିଜିକାଲ ୱାର୍କ କରୁନାହାନ୍ତି କି ସେଲ୍ଫ ୱାର୍କ କରୁନାହାନ୍ତି। ଯଦି ଆପଣ ନିଜ କାମ କରୁନାହାନ୍ତି, ବ୍ୟାୟାମ କରୁନାହାନ୍ତି କି କୌଣସି ଯୋଗ କରୁନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ହାର୍ଟ ଡିଜିଜ୍, ଯଦି ଆପଣଙ୍କୁ ହାର୍ଟ ଡିଜିଜ୍ ହେଇଛି, ହୃଦଘାତ ରୋଗ ଯଦି ଆପଣଙ୍କୁ ଆଗରୁ ଅଛି, ତାହେଲେ ଆପଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ମୁଁ ଆଜି ସାତଟି ଆଠଟି କାରଣ ବିଷୟରେ କହିଲି। ଏହି ସାତଟି ଆଠଟି କାରଣ ଆପଣଙ୍କୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ କରାଇଥାଏ। ଏସବୁରୁ ଆପଣ ଦୂରେଇ ରୁହନ୍ତୁ, ଆପଣ ବ୍ରେନ୍ ଷ୍ଟ୍ରୋକ୍ରୁ ବଞ୍ଚି ରୁହନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ରୁ ରକ୍ଷା ପାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।